ବର୍ଷା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ଏଠି ଘର ବୁଡ଼ିଛି, ବାଡ଼ି ବୁଡ଼ିଛି, ଗାଁ ରାସ୍ତାରେ ଚାଲୁଛି ଡଙ୍ଗା, ଚାରିଦିନ ହେଲା ଭୋକ ଉପାସରେ ବିପନ୍ନ। ଉଛୁଳା ନଦୀର ପାଣି ଗାଁରେ ପଶି ଘରେ ଲହଡ଼ି ଭାଙ୍ଗୁଛି। ବୈତରଣୀ ଓ ଶାଳନ୍ଦୀ ନଦୀର ପାଣି ଧାମନଗରରେ ସାମାନ୍ୟ କମିଛି, ହେଲେ ଚାନ୍ଦବାଲି ଓ ତିହିଡ଼ିରେ ସ୍ଥିତି ବିଗୁଡ଼ୁଛି। ଏବେ ବି 40 ପଞ୍ଚାୟତରେ ବନ୍ୟା ସ୍ଥିତି ଗମ୍ଭୀର, ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଧାମନଗରର 20, ଚାନ୍ଦବାଲିର 10, ତିହିଡ଼ିର 7 ପଞ୍ଚାୟତ ବନ୍ୟା ଘେରରେ। ଚାନ୍ଦବାଲିରେ 50 ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟା ପ୍ରଭାବିତ ଅଞ୍ଚଳରେ ମିଳୁନି ପାନୀୟ ଜଳ, ରନ୍ଧା ଖାଦ୍ୟ ଓ ରିଲିଫ କଥା ପଚାରେ କିଏ। ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବାରୁ ବଢ଼ୁଛି ଅସନ୍ତୋଷ। 3 ଦିନ ହେଲା ପାଣି ଏଠି ଅଛି, ଯେହେତୁ ଏଇଟା ଖାଲୁଆ ଅଞ୍ଚଳ, ଏଠି ପାଣି ନିଷ୍କାସନ ହେବାକୁ 10-12 ଦିନ ଲାଗିବ। ତେଣୁ ଯେଉଁ ଚାଷ ହୋଇଥିଲା ଚାଷ ସମ୍ପୂର୍ଣ୍ଣ ଭାବରେ ଏଠି ନଷ୍ଟ ହୋଇଯିବ। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ହେଉ। ଏବଂ ସବୁଠୁ ଦୁଃଖର ବିଷୟ, ଆଜି 2 ଦିନ ହେଲା ପାଣି ଘେରରେ ଲୋକ ଅଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ। ବିଲରେ ଯେଉଁମାନେ ଘର କରୁଛନ୍ତି ତାଙ୍କ ଘରେ ପାଣି ପଶିଲାନି, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଲୋକଙ୍କୁ ଯେଉଁମାନେ ଘରେ ରୋଷେଇ ହୋଇପାରୁନି ତାଙ୍କୁ ତୁରନ୍ତ ଆମେ ଦାବି କରୁଛୁ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ ଏବଂ ଶୁଖିଲା ଖାଦ୍ୟ ତୁରନ୍ତ ଦିଆଯାଉ। ଆମର ଯେଉଁ ଯେଉଁ ଜାଗା ମାନେ ଆପଣଙ୍କର ମେରୁନ୍ ହୋଇଯିବ, ମାନେ ବିଚ୍ଛିନ୍ନ ହୋଇଯିବ, ବିଚ୍ଛିନ୍ନ ହୋଇଥିଲେ ତାଙ୍କର ସବୁ ଆମେ ରିଲିଫ୍ ବ୍ୟବସ୍ଥା କରାଯିବ, ପ୍ରାୟ ରସୁଣ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ପାଇଁ ସବୁ ଚାଷ ଜମି ବୁଡ଼ି ଯାଇଛି, କିଛି ଜାଗାରେ ରାସ୍ତା ବି ବୁଡ଼ି ଯାଇଛି। ଆମେ ସେ ଅନୁସାରେ ଡେଲି ସିଚୁଏସନ୍ ରିପୋର୍ଟ ବି ଦେଉଛୁ ଗଭର୍ଣ୍ଣମେଣ୍ଟକୁ। ସେପଟେ ଉପର ମୁଣ୍ଡରେ ଜଳସ୍ତର କମୁଥିବା ବେଳେ ବାସୁଦେବପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିଛି। ପାଣି ଘେରରେ ଲୋକେ ଗୋରୁ ଗାଈ ବାହାରକୁ ବାହାରି ପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି। ବୈତରଣୀ ନଦୀରେ ବନ୍ୟା ଜଳ କମିଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ଜିଲ୍ଲାରେ ବିଶେଷ ପ୍ରଭାବିତ ହୋଇଥିବା 4 ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ସେପଟେ ଗାଁରେ ବନ୍ୟା ଜଳ ପଶିଥିବାରୁ ତିହିଡ଼ି ବ୍ଲକ ଅଧୀନସ୍ଥ ବିଲଣା ପଞ୍ଚାୟତର ଅଣ୍ଡରାଇ ମଙ୍ଗଳପୁର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ନାଳିଆ ନଦୀରୁ ବାହାରିଥିବା ନାଳ ରେବ ନଦୀକୁ ସଂଯୋଗ କରୁଥିବା ବେଳେ ନାଳକୁ ସଂସ୍କାର କରିବାକୁ ଦାବି ହୋଇଛି। ସରକାରର କିଛି ସୁବିଧା ନାହିଁ, ଆଉ ସବୁ ତ ଗଲା, ଧାନ ଚାଉଳ ସବୁ ନଷ୍ଟ, ଗୋରୁ ମଇଁଷି ଛେଳି ମେଣ୍ଢା ସବୁ ଆମ ନଷ୍ଟ ଫଷ୍ଟ ହେଲା। ଆମ ଆଉ କ'ଣ କିଛି ଆକାର ହିସାବ ବର୍ତ୍ତମାନ ନାହିଁ। ଆମର ଚାରିଆଡ଼ ଧାନ ପାଣି ବୁଡ଼ି ନଷ୍ଟ ହୋଇଯାଇଛି, ଆଉ ଫସଲ ଆଶା ଆଉ ନାହିଁ। ତା ଭିତରେ ବହୁତ ଘର ବି ନଷ୍ଟ ହୋଇଯାଇଛି ପାଣିରେ, ଗାଈ ବାଛୁରୀ ଏମିତି ଖାଇତେ ପାଉନାହାନ୍ତି, କୁଟା ଛଣ ବି ବହୁତ ଇଏ, ଯେଉଁଠି କୁଟା ଛଣ ଅଛି ସେଠି ଯାଇ ହେଉନି ବି, ସାପର ଭୟ। କେବଳ ଭଦ୍ରକ ଜିଲ୍ଲା ନୁହେଁ, ପୁରୀ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ରଚିଛି ବନ୍ୟା। ଗଙ୍ଗୁଆ ବନ୍ୟା ଜଳରେ ଉବୁଟୁବୁ ପିପିଲିର ପାଚଲପୁର ଗାଁ। ଗତବର୍ଷ ବନ୍ୟାରେ ଭାଙ୍ଗିଥିବା ଗଙ୍ଗୁଆ ବନ୍ଧ ଏବେ ବି ମୁକୁଳା ପଡ଼ିଛି। ଘାଇ ବନ୍ଧ ମରାମତି ନ ହେବା ଯୋଗୁଁ ଗଙ୍ଗୁଆରେ ବନ୍ୟା ଜଳ ଆସି ହଜାର ହଜାର ଏକରର ଚାଷ ଜମିକୁ ଜଳମଗ୍ନ କରିଛି। ବନ୍ୟା ଜଳରେ ଉବୁଟୁବୁ ହେଉଛି ପାଚଲପୁର ଗାଁ। ଗାଁ ଦାଣ୍ଡରେ ଆଣ୍ଠିଏ ଉଚ୍ଚର ପାଣି, ସ୍କୁଲ ଅଫିସ ସବୁ ବୁଡ଼ିଛି। ଗୋଟିଏ ପଟେ ମୁକୁଳା ପଡ଼ିଥିବା ଘାଇ ବନ୍ଦ ନ କରିବା ଯୋଗୁଁ ଲୋକେ ଜୀବିକା ହରାଇଥିବା ବେଳେ ଏପଟେ ପ୍ରଶାସନ ଭଙ୍ଗା ଦଦରା କଣା ବୋଟ ଦେଇ ବନ୍ୟା ବିପନ୍ନକୁ ତାତ୍ସଲ୍ୟ କରିଥିବା ଅଭିଯୋଗ ହୋଇଛି। ଗଙ୍ଗୁଆ ବନ୍ଧ ତ ଭାଙ୍ଗି ଯାଇଛି ଆମର, କିଛି ପ୍ରଶାସନିକ ଅଧିକାରୀ ବି ତାକୁ ତତ୍ପିରି ନେଲେନି। ସ୍ଥାନୀୟ ବିଧାୟକ ବି ସିଏ କାହିଁ ତାର ତତ୍ପିରି ଜଣା, ଆମେ ତାଙ୍କୁ ଜଣେଇଥିଲୁ, ପାଚଲକୁ ଆସିଥିଲେ ଏଠି ବ୍ରିଜ ଶୁଭ ଦେବା ପାଇଁ, ଶୁଭ ବାଧ୍ୟ ଆମେ କହିବା ଅଭିଯୋଗ କରିଥିଲୁ, ତାଙ୍କ ଆଗରେ ଦରଖାସ୍ତ ବି ଦେଇଥିଲୁ, ତାର କିଛି ପଦକ୍ଷେପ ନେଲେ ନାହିଁ। କ'ଣ କରୁଛନ୍ତି ଏଠି ପ୍ରଶାସନ ଅଧିକାରୀ, ତହସିଲଦାର, ବିଡ଼ିଓ କ'ଣ ଆମ ପାଇଁ ଉପକାର କରୁଛନ୍ତି? ଏଇ ଗାଁଟା ଯେଉଁ ଅଛି ବର୍ତ୍ତମାନ ବୁଢ଼ି ଅଞ୍ଚଳ ହୋଇଯାଇଛି, ଏଇ ଗାଁଟାକୁ ବର୍ତ୍ତମାନ ଆମେ ବୋଟ୍ଟା ଆମର ଟିକେ ରିପେୟାର କରିବାକୁ ଆସୁଛୁ, ଇଞ୍ଜିନ୍ ବି ଟିକେ ଡିଫେକ୍ଟ ହୋଇଥିଲା, ଆମେ ସେଇଟାକୁ ରିପେୟାର କରିବାକୁ ଆସୁଛୁ। ବୋଟ୍ ଚାଲିଲେ କେଉଁଠି କ'ଣ ମେସିନ୍ ଜିନିଷ ଆସିବ, ପ୍ରୋବ୍ଲେମ୍ ଦେଖିବ, ପଡ଼ି ଦେଖିବ। ସେପଟେ ବଢ଼ୁଛି ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର, ଦିନ 3 ସୁଦ୍ଧା 621.95 ଫୁଟ ଜଳସ୍ତର ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,41,505 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମୋଟ 20 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।